ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ବିଜେଡ଼ି ସରକାର ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ନାରୀ ନିର୍ଯାତନା ପ୍ରତ୍ୟେକ କାମରେ ପିସି ଏବଂ କାମ ନିମ୍ନମାନର ଓ ବହୁତ ଜାଗାରେ କାମ ବିଲକୁଲ ନକରି ଫଲ୍ସ ବିଲ୍ ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ଭତ୍ତା ରାସନ କାର୍ଡ଼ରେ ଦେବାରେ ବିଳମ୍ବତା ଏବଂ ଲୋକପ୍ରତିନିଧିମାନଙ୍କୁ ଅଣଦେଖା ଏଇଭଳି ବିଭିନ୍ନ 11 ଦଫାରେ ଆମେ ଆଜି ବ୍ଲକ ଘେରାଉ କରିଥିଲୁ। କାରଣ 23 ବର୍ଷର ସରକାର ପୁରିଗଲା, 24 ବର୍ଷ ଚାଲିବ ଆଉ 15-1.5 ମାସ ପରେ। 23 ବର୍ଷ ଭିତରେ ଇଏ ପୁରା ସୀମା ଟପିଗଲେ ଦୁର୍ନୀତିରେ, ଭ୍ରଷ୍ଟାଚାରରେ, ନାରୀ ନିର୍ଯାତନାରେ। ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରେ ଗୋଟେ ବର୍ଷ ଭିତରେ 90 ମର୍ଡ଼ର ହେଇଛି। ଆପଣ ଏଥିରୁ ହିସାବ କରୁଥିବେ ଯେ ଏଠି ଶାସନ ଦଳ, ଶାସକ ଦଳ କ'ଣ କରୁଛି ଏବଂ ପ୍ରଶାସକ ଯେଉଁମାନେ ରହିଲେ କ'ଣ ସେମାନେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଗୋଟେ ବର୍ଷ ଯଦି ଗୋଟେ ଜିଲ୍ଲାରେ 90 ଲୋକଙ୍କର ତାଙ୍କୁ ମର୍ଡ଼ର କରାଯାଏ, ମଣିଷ ମରାଯାଏ, ତାହେଲେ ସାରା ଓଡ଼ିଶାରେ କେତେ ହେଇଥିବେ। ଏବଂ ବିଶେଷ କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏଠି ଖଣି କାରଖାନା ଭରା ସୁକିନ୍ଦା, ଏଠି ଜଳ ଅଛି, ଜଙ୍ଗଲ ଅଛି, ଜମି ଅଛି, ରେଲୱେ ସାଇଡ଼ିଂ ଅଛି, ଏଠି ସବୁ ଥାଇ ଏଠି ବେକାର ସମସ୍ୟା ଦିନକୁ ଦିନ ବଢ଼ିଯାଉଛି ଏବଂ ଏହା ମାତ୍ରାଧିକ ହୋଇଗଲାଣି। ଏଠି ସବୁ ଥାଇ ବାହାର ଜିଲ୍ଲାର ଲୋକ ଆସି ଏଠି କାମ କରୁଛନ୍ତି, ବାହାର ରାଜ୍ୟରେ କାମ କରୁଛନ୍ତି, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀର ଲୋକ ଯାଇକି ବାହାର ରାଜ୍ୟରେ ଗତି ଶ୍ରମିକ ଖଟୁଛନ୍ତି। କିଏ ଗୋଆରେ ଯାଇ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରୁଛି, କିଏ ସୁରଟ ପଳାଇଛି, କିଏ ଯାଇ ପୁନେରେ ଅଛି, ବମ୍ବେରେ ଅଛି। ଏଇଭଳି ଦୁର୍ଦ୍ଦଶା, ବହୁତ ଶ୍ରମିକ ମଧ୍ୟ ଯିଏ ମାଟି ମୁଣ୍ଡଉଛନ୍ତି, ଇଟା ମୁଣ୍ଡଉଛନ୍ତି, ସେ ଯାଇ ଭୁବନେଶ୍ୱର କଟକରେ ପାରାଦ୍ୱୀପରେ ରହି ବିଲ୍ଡିଂ କାମ କରୁଛନ୍ତି, ସବୁ ମାଟି ମୁଣ୍ଡଉଛନ୍ତି, ବାଲି ବସ୍ତା, ସିମେଣ୍ଟ ମୁଣ୍ଡେଇ କରୁଛନ୍ତି, କିନ୍ତୁ ସୁକିନ୍ଦାର ଶ୍ରମିକ କାମ ମଧ୍ୟ ମିଳୁନାହିଁ। ଏଇଭଳି ଅବସ୍ଥା, ସେଥିପାଇଁ ଆମେ ତାକୁ ପ୍ରତିବାଦ କରି ତା'ର କେମିତି ପରିବର୍ତ୍ତନ ହେବ ତାକୁ, ସୁକିନ୍ଦାର ଯଦି ଏଠି ଗୋଟେ ପରିବାର ବଡ଼ ଘଡ଼ି ସାନ ଘଡ଼ି ଯେଉଁ କହୁଛନ୍ତି ଆମେ, ତାଙ୍କରି ପରିବାର ଏଠି ଶାସନ ଚାଲିଛି, ଏଠି ବିଜେଡ଼ି ସରକାର ଚାଲିନି, ଏଠି ବାପ ପୁଅ ସରକାର ଚାଲିଛି, ତେଣୁ ତାକୁ ବିରୋଧ କରି ପ୍ରତିବାଦ କରି ସୁକିନ୍ଦାକୁ ପରିବର୍ତ୍ତନ କରିବୁ ଆସନ୍ତା ନିର୍ବାଚନରେ। ସେଥିପାଇଁ ଆମେ ବ୍ଲକ ଘେରାଉ କରିଥିଲୁ ଯେ ଭ୍ରଷ୍ଟାଚାର ଦୁର୍ନୀତି ବନ୍ଦ ହେଉ, ଲୋକଙ୍କୁ ନ୍ୟାୟ ମିଳୁ। ଏଠି ଦଳ ବିଚାର କରି ଯେଉଁ ରାଜନୀତି ପୁରାଉଛନ୍ତି, ଇଏ ବିଜେପି, ଇଏ କଂଗ୍ରେସ, ଇଏ ବିଜେଡ଼ି, ବିଜେଡ଼ି ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବେ, ବିଜେଡ଼ି ଲୋକ ରାସନ କାର୍ଡ଼ ପାଇବେ, ବିଜେଡ଼ି ଲୋକ ଭତ୍ତା ପାଇବେ, କିନ୍ତୁ ଅନ୍ୟ ଦଳ ଲୋକମାନେ ପାଇବେନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଘେରାଉ ହୋଇଥିଲା। ଏଥିରେ ଯେଉଁ ମଧ୍ୟ ଯେଉଁ ବିଡ଼ିଓ ବା ବ୍ଲକ କର୍ମଚାରୀ, ତାହେଲେ କାହା ପାଇଁ କାମ କରୁଛନ୍ତି ସେମାନେ? ସେମାନେ ହେଲେ ଚାକିରିଆ ଲୋକ, ସରକାର ଅଧୀନସ୍ଥ ଅଛନ୍ତି, ଏଠି ଯିଏ ବିଧାୟକ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ତାକୁ ସେ ଯେଉଁଭଳି ଧମକେଇଲେ, ଯେଉଁଭଳି ନିର୍ଦ୍ଦେଶ ଦେଲେ, ସେ ତାଙ୍କ କଥାରେ ପରିଚାଳିତ ହେଉଛନ୍ତି। ସେ ଗୋଟିଏ କଥା, ସେଠି ସେ ଭାଷଣ ଦେଲାବେଳେ ଜଣେ ଆମର ବିଜେପି ଯୁବକ ମୋର୍ଚ୍ଚା ତରଫରୁ ଯେ କହୁଥିଲେ, ଗତକାଲି ମଧ୍ୟ ତାଙ୍କୁ ନାଲି ଆଖି ଦେଖାଯାଇଥିଲା, ଧମକ ବ୍ଲକ କର୍ମଚାରୀ ଦେଖାଇଥିଲେ, ସେ ଦଳୀୟ ଭିତରେ ସୁକିନ୍ଦା ବିଡ଼ିଓ କାମ କରୁଛନ୍ତି ବୋଲି କହିଥିଲେ, କ'ଣ କହିବେ ତାକୁ ନେଇ? ନାଇଁ, ସେଠି ବିଡ଼ିଓ ନୁହଁ, ସେଠି ଯେଇ ଜଣେ ମଦ୍ୟପାନ କରି ତାଙ୍କୁ ଇଆଡ଼େ ସିଆଡ଼େ ବ୍ୟବହାର କଲା, ଯେଉଁଥିରେ କି ବିଡ଼ିଓ ମଧ୍ୟ ତା'ପରେ ଆକ୍ସନ୍ ନେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଯେଉଁ ଦୁର୍ନୀତି ବର୍ତ୍ତମାନ ହେଇଛି, ବିଡ଼ିଓ କହିଛନ୍ତି ଯେ ଜିଲ୍ଲାପାଳଙ୍କୁ ସହିତ କଥା ହେଇକି ପଦକ୍ଷେପ ନେବେ ବୋଲି, ଯଦି ପଦକ୍ଷେପ ନ ନିଅନ୍ତି, ଆପଣ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଆପଣ ବିଧାୟକ ପ୍ରାର୍ଥୀ ହିସାବରେ କ'ଣ ପଦକ୍ଷେପ ନେବେ? ପଦକ୍ଷେପ ନ ନେଲେ ପୁଣି ଆମେ ବିଚାର ବିମର୍ଶ କରି ପୁଣି ଯାଇ କଲେକ୍ଟରଙ୍କୁ ଦେଖା କରିବୁ, ତା'ପରେ ନହେଲେ ଯାହା ନିୟମ ଅନୁସାରେ କରାଯିବ, ଦଳ ବିରୋଧୀ ଦଳ ହିସାବରେ ଯାହା କାର୍ଯ୍ୟ କରିବା କଥା କରାଯିବ। ସାଧାରଣ ଲୋକଟି ତାର ନାଚ ମୌଳିକ ଅଧାରୁ ବଞ୍ଚିତ ରହିଛି, ତେଣୁ ତାର ସେ ସାଧାରଣ ଲୋକଟି କେମିତି ତାର ନାଚ ଦେବୀ ମୌଳିକ ଅଧିକାର ପାଇବ, ସେଥିପାଇଁ ଆମର ଅମନ ସମଲଙ୍କର ଅଧୀନରେ ଏସବୁ ଆମର 314 ଗଣଧାରଣ ବା ଆମର ଯେଉଁ ବ୍ଲକ ଘେରାଉ, ପଞ୍ଚାୟତ ସମିତି ଘେରାଉ ହେଇଛି। ଯେଉଁ ସାଧାରଣ ଲୋକ ତାର ନ୍ୟାର୍ଯ୍ୟ ଦାବି ପାଇପାରୁନାହିଁ, କାହିଁକି ପାଇପାରୁନାହିଁ, କାରଣ ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଯେଉଁ ଭାବରେ ନିର୍ବାଚନ ଜିତି ଚାଲିଛି, ତାର କେଉଁ ଭାବରେ ଜିତି ଚାଲିଛି, ତ ବ୍ଲକରେ ଥିବା ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ଅଛି ଗ୍ରାମାଞ୍ଚଳରେ ଯେଉଁ ସାଧାରଣ ଲୋକ ବା ଭତ୍ତାଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ତାର ନାଚ ଦେବାକୁ ବ୍ଲକମାନେ ସବୁ ବ୍ଲକର ଜେଇ ବିଡ଼ିଓ ଆମର GRS ସବୁ କ୍ଷେତ୍ରରେ ସେମାନେ ବିଜୁ ଜନତା ଦଳର ଗୋଟେ ଗୋଟେ ମୂଳ ଅସ୍ତ୍ର ଧରିଛନ୍ତି। ସେମାନେ କେମିତି ନିର୍ବାଚନ ଜିତିବେ, ଆମର ଏଠି ଅଛନ୍ତି ଯେଉଁ ଆମର ଏଠି ବିଧାୟକ ଅଛନ୍ତି ବା ବିଧାୟକଙ୍କର ବାପ ଅଛନ୍ତି, ଆଜି ସୁକିନ୍ଦା ଗୋଟିଏ ନିର୍ବାଚନ ମଣ୍ଡଳୀ ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ଆଜି ଆମର ମହିଳାମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ବଞ୍ଚିତ ଅଛନ୍ତି,
ବିଧବା ଭାତକ୍ୟ ଭତ୍ତା ପାଇବା ପାଇଁ ବଞ୍ଚିତ ଅଛନ୍ତି। ସବୁ କ୍ଷେତ୍ରରେ ବ୍ଲକର ବିଡ଼ିଓ ଜିଆରଏସ୍ ଜେଇ ଏଇ ସମସ୍ତେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଗାମୀ ନିର୍ବାଚନ ବୈତରଣୀ ପାର କରିବା ପାଇଁ କେମିତି ନିମ୍ନମାନର କାମ କରିବେ, କେମିତି ପିସି ଆଦାୟ କରିବେ, ପିସି କେମିତି ଆମର ବିଧାନସଭାରେ ପହଞ୍ଚିବ, ନିର୍ବାଚନ କେମିତି ଜିତିବେ, ବିଜୁ ଜନତା ଦଳ କର୍ମୀମାନଙ୍କ ପକେଟ୍ କେମିତି ଗରମ ହବ, ସେହି ସମୟରେ ସେମାନେ ସବୁ ବ୍ୟସ୍ତ ଅଛନ୍ତି। ଗୋଟିଏ କଥା, ସେ ସରକାରୀ ଅଫିସର ହେଇ ବିଜୁ ଜନତା ପାଇଁ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, କାହା ନିର୍ଦ୍ଦେଶରେ ସେ କାମ କରୁଛନ୍ତି? ଜାଣନ୍ତୁ ଆଜି ଯେମିତି ଅଣ ଓଡ଼ିଆ କାମ କରିଛି, ଏଠି ଆମର ବିଧାୟକଙ୍କ ନେତୃତ୍ୱରେ ଆଜି ସମୟ ପଞ୍ଚାୟତ ସମିତି ବ୍ଲକ ସମସ୍ତ କର୍ମଚାରୀମାନେ ବିଜୁ ଜନତା ଦଳ ପାଇଁ ଆଗାମୀ ନିର୍ବାଚନ ପାଇଁ କାମ କରୁଛନ୍ତି। ଆମେ ତାଙ୍କ ଅଭିଯୋଗକୁ ଗ୍ରହଣ କରିଛୁ, ଆମେ ତା ଉପରେ ତର୍ଜମା କରିବୁ, ଯାହା ଆମ ପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରିବୁ, ଏବଂ ଯାହା ଆମ ପକ୍ଷରେ ଆମେ ପରସ୍ପରକୁ ଜଣେଇବୁ, କଲେକ୍ଟରକୁ ଜଣେଇବୁ, ତାଙ୍କ ଦ୍ୱାରା ଯାହା କାର୍ଯ୍ୟାନୁଷ୍ଠାନ। ଆମର ବିଡ଼ିଓ ହେଉଛନ୍ତି ଜଣେ ସରକାରୀ କର୍ମୀ, ସେ ସରକାରଙ୍କ କାମ କରନ୍ତି, ଆମେ କୌଣସି ପାର୍ଟି ପାଇଁ ସେ ଯାହା କରିଛନ୍ତି ତା ଦ୍ୱାରା ଆମର ଯାହା ଆମର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅଛି, ଆମେ ତା ଉପରେ ଡିସିପ୍ଲିନାରି ଆକ୍ସନ ଯାହା ନେବା କଥା ସେଇଟା जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।